रे हाय मो अनार काली बीटा काटे देली रे खेली टीम आमर आगुरु गुपचुप खाई सारी फोर्थ गाला राउंड रे समय बाकी दुईटी टीम अपेक्षा करी बस चंदी आम पाली केते बेले पड़िबो जे आमे पुणी से टास्क टिकु करिबार सौभाग्य प्राप्ति होबु। टीम सुभाष्मिता एवं टीम पियालिंकर समय आ जाइछि ए टास्क करिबार माने गुपचुप खाइबार। समस्त ऑल सेट गेट सेट गो गोटे मिनिट समय आरंभ होउछि एबे थारु। छोट पिला बढ़िया खाऊ बस बस टाइम अप छाड़ दियो टाइम अप टाइम अप। प्रतिमा खाई चंती 15 गोटे जोरदार ताली हे जाओ। विश्वरूपा खाई चंती 12 गोटे जोरदार ताली हे जाओ। स्वयंप्रभा खाई चंती 10 गुपचुप ताली हे जाओ। ओके अगेन गोटे मिनिट समय आरंभ होउछे एबे थारु। इतने बड़ा बड़ा साइज गुपचुप व्यंजन जे पार्टी रे बुझी के खाइबाटा मुश्किल। लिपस्टिक छाड़ जीव13 पद्मालय गोटे जोरदार ताली हे जाओ। मधुस्मिता 10 कौन कह चाहिए स्वीटी दी समस्ते बढ़िया खेली चो एंजॉय करू चो एटा बस एंजॉयमेंट रो कथा एटी किछि कंपटीशन मु देखुनी कि 4 खाइला कि 10 खाइला तो बस एंजॉय करो गुपचुप भी एंजॉय करो और गेम को भी एंजॉय करो। कोइना तमे कोन खाइलो गुपचुप लास्ट बधे 10 से 10 खंडे गुपचुप खाई देथिबे मते लागु छि आउ 10 देथिले छि जोरी पाका बाकी खाली के अवस्था स्थानता गुपचुप खाइबार खुशी बोधे बाकी माने भी बढ़िया खेल कम टाइम गुपचुप खाई जो कम टाइम अधिक गुपचुप खाइबार कष्ट बहु वर्ष हेला सही आई वर्ष भी खुशी खुशी सहिबा को राजी अछि बट वेरी वेल डन समस्त बहुत बढ़िया कोई ना
ମ୍ୟାକ୍ସିମମ୍ କେତେ ଖାଇପାରିବ ଏଇଟା ତ 1 ମିନିଟ୍ ଭିତରେ 16 ଖାଇଲ ସାର୍ ଥରେ ସ୍କୁଲ ଲାଇଫରେ ମୁଁ ହଷ୍ଟେଲରେ ରୁହେ କମ୍ପିଟିସନ ଲାଗିଲା ମତେ ଗୋଟେ ସିନିୟର ମୋର କମ୍ପିଟ କରିଥିଲେ ତ ଯେତେ ଖାଇବ କା ପେମେଣ୍ଟ ମୁଁ କରିବି ବିଶ୍ୱାସ କରିବେନି ତା 200 ବିଲ୍ ମୁଁ ବନେଇଲି ଖାଇଖାଇ ସେଇଠି ତ ଠିଆ ହେଲେ ତମେ ଦେଇଚାଲ ମୁଁ ଖାଇ ପାଣି ଫାଣି ପିଇଲି ଖାଇଲି ଚଲେଇଲି ଟଙ୍କାକୁ କେତେଟା ଦଉଥିଲେ ଟଙ୍କାକୁ ମାନେ 10 4 ଦଉଥିଲେ ସେଥିଲାଗି ଖାଇଲି ତାପରେ କିଛି ଦରକାର ପଡ଼ିଲାନି ଡକ୍ଟର କି ଆମ୍ବୁଲାନ୍ସ ପାଣି ଅଛି ସମସ୍ତେ ବହୁତ ବଢ଼ିଆ ଭାବରେ ଖାଇଲେ ଆଉ ଗୁପଚୁପ ଖାଇଲା ପରେ ଆମର ଏଇ ମଞ୍ଚରେ ସମସ୍ତେ ଆହୁରି ସୁନ୍ଦରୀ ଦେଖାହଉଛି ମୁଁ ସୁନ୍ଦର ଦେଖାହଉଛି ଗୋଟେ ଆମର ନଥାଏ କଥା ଖା ଭୁଞ୍ଜ ଗିଳ ଆଜି ମୁଁ ଦେଖିଲି କୋଇନାକୁ ଫାଷ୍ଟ ଟାଇମ୍ ଗିଳି ପକେଇବାର ଗୁପଚୁପ ଗୁପଚୁପ ଖାଆନ୍ତି ଗୁପଚୁପ ଗିଳନ୍ତି ବୋଲି ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି ଦୁଇ ଜଣକ ଏତେ ପତଳା ଦେଖିଲେ ଲାଗୁନି 15-16 ଗୋଟେ ମିନିଟ୍ରେ ଖାଇଯିବ ହେ ପ୍ରଭୁ ଭଲ ହେଲା ଆମେ ଗୋଟେ ମିନିଟ୍ରେ ଅଛି ପ୍ରେରଣା ଯଦି 5 ମିନିଟ୍ ରଖନ୍ତୁ ଆମ ପାଖରେ ଗୁପଚୁପ ନା ତାଙ୍କ ଖାଇବାକୁ ଦେବାକୁ ବଟ୍ ଏନିୱେଜ୍ ଏଇ ଟାସ୍କଟା ଦେଖିକିରି ଆମକୁ ବଢ଼ିଆ ଲାଗିଲା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ବସ୍ ଏମିତି ହିଁ ଆ ପୂର୍ବରୁ 2 ଗ୍ରୁପ୍ ଆସିଥିଲେ ମଜା ମସ୍ତି କରିକି ଖାଇଲେ ଗୁପଚୁପ ଆମେ ଖାଲି ଦେଖିକି ରହିଗଲୁ ଆଉ ଏବେ ବି ଏମାନେ ଏମିତି ହିଁ ଆମକୁ ଦେଖେଇ ଦେଖେଇକି ଖାଇଦେଲେ ମାନେ ଏମିତି ଲାଗୁଛି କି ଆମକୁ ଦେଖେଇ ଦେଖେଇକି ଖାଉଛନ୍ତି ଆମେ ଏମିତି ଆଶା ନେଇକି ଏମିତି ବସିକି ଦେଖୁଛୁ ହଉ ଠିକ୍ ଅଛି ବଟ୍ ବହୁତ ମଜା ଲାଗିଲା ଭେରି ଗୁଡ୍ ମୁଁ ଗୋଟେ କଥା କହିବି ଯେମିତି ଦୀପକ କହିଲେ ନା ଯେ ଗ୍ଲୋ ସୁନ୍ଦରୀ ମାନଙ୍କର ଗ୍ଲୋ କାହିଁକି ଗ୍ଲୋ ହୁଏ କହିଲେ ତେନ୍ତୁଳି ପାଣି ପାଣିଟା ଥାଏ ସେ ତେନ୍ତୁଳି ପାଣି ଯେତେବେଳେ ଆମେ ଖାଉ ସେଟା ରକ୍ତ ସଫା କରେ ସେଇଥିପାଇଁ ତମମାନଙ୍କର ଗ୍ଲୋ ମାନେ ଯେଉଁମାନେ ବି ବହୁତ ଗୁପଚୁପ ଖାଉଛ ବହୁତ ଗ୍ଲୋ ପ୍ରଥମଥର ଶୁଣିଲି ଗୁପଚୁପ ଖାଇଲେ ବି ଫେସ୍ ଗ୍ଲୋ କରିବ ଗୁପଚୁପ ଖାଇଲେ ବି ତାର ପଜିଟିଭ ଥିଙ୍ଗ ଅଛି ବ୍ଲଡ୍ ପ୍ୟୁରିଫିକେସନ ହୁଏ ସେଇଥିପାଇଁ ଝିଅମାନେ ଗ୍ଲୋ କରନ୍ତି ଆଉ ପୁଅ ପିଲାମାନେ ଦେଖିବେ ଗୁପଚୁପ ଭଲ ଲାଗେନି ଦେଖ ଦୀପକ ଚମକୁଛି ଦୀପକ ଖାଏ ବୋଲି ଦୀପକ ଚମକୁଛି ଦେଖ ଥ୍ୟାଙ୍କ ୟୁ ସୋ ମଚ୍ ଲିମ୍ରାନା ସମାଜରେ ଯେଉଁ ଗୁପଚୁପ ଖାଇଲେ ତାଙ୍କୁ ଦେଖିକି ତ ଅଭିୟସ୍ଲି ଆମ ସମସ୍ତଙ୍କ ମନ ପୁରା କ'ଣ ହେଇଯାଉଥିଲା ଆମେ କେତେବେଳେ ଖାଇବୁ ଆଉ ସମସ୍ତେ ଯେତେ ସ୍ପିଡ୍ରେ ଖାଉଥିଲେ ଆଉ କୋଇନା ସେ ତ ମୁଁ ଯାହା ଦେଖିଲି ସେ ଆଗ ଗୁପଚୁପଟା ଗୁପଚୁପ ଭଳିଆ କ'ଣ ସେ ଭାଙ୍ଗିକି ପାଟିରେ ପୁରେଇ ଦେଉଥିଲେ ମାନେ ମୋତେ କାଉଣ୍ଟରେ ଆଗକୁ ବଢ଼ିବାର ଅଛି ସେଥିପାଇଁ ସେ ଭାଙ୍ଗିକି ପାଟିରେ ପୁରେଇ ଦେଉଥିଲେ ଲାଷ୍ଟ 5 ସେକେଣ୍ଡରେ ସିଏ 4 ଗୁପଚୁପ ଖାଇଛନ୍ତି ମୁଁ ପୁରା ଦେଖିଛି 5 ସେକେଣ୍ଡରେ କୋଇନା ଆଜି ପୁରା ଗୁପଚୁପର ଟାସ୍କରେ ପୁରା ବାଜି ମାରି ନେଇଛନ୍ତି ଭାଇ ତେବେ ସମସ୍ତେ ବହୁତ ଭଲ ଖେଳିଛନ୍ତି ବହୁତ ବଢ଼ିଆ ସେ ଗୁପଚୁପ ଖାଇଛନ୍ତି ଆମର ସବୁଯାକ ସୁନ୍ଦରୀ ମାନେ ଯେତିକି ସ୍ପିଡ୍ରେ ସମସ୍ତଙ୍କୁ ଗୁପଚୁପ ଖୁଆଉଥିଲେ ମୁଁ ଭାବୁଛି ଗୁପଚୁପ ଯେଉଁମାନେ ବିକ୍ରି କରୁଛନ୍ତି ଆକ୍ଚୁଆଲି ସେମାନଙ୍କ ଜାଗାରେ ଯଦି ଏମାନେ ଗୁପଚୁପ ବିକ୍ରି କରିବେ ତାହେଲେ ମାନେ ବହୁତ ଜଲ୍ଦି କୋଟିପତି ହେବାର ସମ୍ଭାବନା ଅଛି ସେଥିପାଇଁ ଆଟଲିଷ୍ଟ ତମ ମନରେ ବି ଟିକେ ଦୟା ଆସିବା ଦରକାର ସମସ୍ତେ ଭିକ ମାଗିଲା ଭଳିଆ ଗୁପଚୁପ ମାଗିଲେ ଆଉ ଡେରି ନ କରିକି ଆମକୁ ବି ଟିକେ ସେଇ ସୁଯୋଗଟା ମିଳୁ ତାଙ୍କ ଜାଗାଟା ଆମକୁ ବି ଟିକେ କିସ ପାଇଁ ମିଳୁ ଧନ୍ୟବାଦ ଆପଣଙ୍କର ଏଇ ଉନ୍ନତମାନର ଆଇଡିଆ ପାଇଁ ଅନେକ ଅନେକ ଧନ୍ୟବାଦ ଏଥର ସମସ୍ତ କଣ୍ଟେଷ୍ଟେଣ୍ଟ ମାନେ ନିଜ ନିଜ ଜାଗାରେ ଯାଆନ୍ତୁ ବସି ଯାଆନ୍ତୁ ବର୍ତ୍ତମାନ ରାଉଣ୍ଡଟି ସରିଯାଇଛି ଭାବୁଥିଲି ସେଟଅପ୍ ଗୁଡ଼ିକ ଆମର ଡିରେକ୍ସନ ଟିମ୍ ଉଠେଇଦେବେ ବୋଲି କିନ୍ତୁ ତଥାପି ସେଟଅପ୍ ଗୁଡ଼ିକ ପୁଣି ଥରେ ରହିଛି ଜଜେସ୍ ମାନଙ୍କୁ ଡାକୁଥିଲି ଖେଳିବା ପାଇଁ ସେମାନେ ମନା କରୁଛନ୍ତି କି ସେମାନେ ଏଇ ଟାସ୍କଟି କରିବେନି ବୋଲି କେତେବେଳେ ବଟ୍ ଆମେ ତ ଆପଣଙ୍କୁ ଯେତେବେଳେ କହୁଛୁ ଟାସ୍କ ପାଇଁ ଆପଣ ମାନେ ମନା କରୁଛନ୍ତି ଆମେ ମୁରୁଜ ପକେଇଛୁ ଚକୁଳି ବନେଇଛନ୍ତି ପଳେଇ ଆସନ୍ତୁ ଆମର 4 ଜଜ୍ ଏବଂ ଆମର 2 ଗେଷ୍ଟ ଜଜ୍ ମଞ୍ଚକୁ ପଳେଇ ଆସନ୍ତୁ ହୋଷ୍ଟ କରିବା ପାଇଁ ଆମର ଜଣେ ସ୍ପେଶାଲ ହୋଷ୍ଟ ଆସିବେ ହିରଣ୍ୟମୟୀ ପଳେଇ ଆସନ୍ତୁ ତ
ସମସ୍ତଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହଉଛି ଏବେ। हाय रे हाय मो अनार काली दिलटा काटे देरी रे ठोली। हाय रे हाय मो अनार काली दिलटा काटे देरी रे ठोली। पकई रखी था प्रेम सिकुली आलम दिल है दोनों। ले चलाच कमणि रे मो लबंग दिया पाना पाना ले ले जा लाज कमली रे मो लबंग दिया पाना पाना पाना। हाल मर का है तो प्रेम टाइम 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 अप टाइम अप परे भी खाई जा जने हे माने दिजन जक निजे निजे बनेले निजे निजे खाई गले। आमो पार्टनर माने भी भूखिले अछनी खाई ना दिना खाऊ ना आमे एबे देखिबो के गणिबो के केते जण खाऊ छी उनी पुणी खाइबा आउ गोटे मिनिट आमे आउ थरे खाइ दबो हाउ आउ गोटे मिनिट रा समय आरंभ होउछि एबे ठारु। हाय मोर महबूबा जेबे ठारु दिल डुबा मारण रात रे निद हौ नि जम सिति के था लौ कहानी प्रेमरे तोरा मु पड़ी बिनि मम्मी मने करी छी नले की नखरा देखा ना तो बाबा मो हम ससुर देखियो जमाना। आपण माने आसी आमर ए राउंड रे ସେମାନେ ସବୁ ଖାଇଲେ ତମେ ଆଉ ତମ ସାଙ୍ଗମାନେ ପୁଣି ଖାଇବ ନା ଖାଇବନି? ଆମେ ତ ସେଇ ଟାଇମକୁ ୱେଟ୍ କରିକି ବସିଛୁ। ହଁ ନା କୋଉ ଟାଇମକୁ? ଆଉ ତମେ ଏଠିକି ବାର ବାର ମୋ ଡାକିକି ଆଣିକି ଏଇ ଯୋଉ ମାନେ ପାଟି ପାଖକୁ ଆସୁଥିବା ଗୁପଚୁପ ଖାଲି ଦେଖୁଛି ସେଠିକି ପଳାଉଛି ପେଟ କାଟିବ ଜାଣିଥାଉ ୟା ଆଖି ପଡ଼ିଛି ଏଇଠି ପାକେଟ ହେଇକି ଟାଇମର ନ ଦେଖି ଗୁପଚୁପକୁ ଯାଇଛି ତାହେଲେ ଟାଇମ ପଳେଇଲାଣି। ହେ ଝିଅଟି ହଉ ସାଙ୍ଗମାନଙ୍କୁ ଡାକ ଆସ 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 ଗୋଟେ ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ। ଇରନ ମୟୀ ବୋଧେ କୋଉ ଜନ୍ମରୁ ଖାଇ ନଥିଲା। ହଁ ଇରନ ମୟୀ କେତେ ଜନ୍ମରେ ଉପବାସ ଥିଲେ ମୋ ବାଡ଼େଇକି ପଳେଇଲା ମୁଁ ତା ଜରିଟା ନେଇଗଲି ବୋଲି ଟାଇମ ସରିଗଲାଣି ବା ଟାଇମ ସରିଯାଉ କିଛି ଅସୁବିଧା ନାହିଁ ଏଇଟା ବହୁତ କମ ଅଛି ତମେ କଥା ହଉ ତ ମୁଁ ତା ଭିତରେ ଛାଡ଼ି ଦେଉଛି। ଆଜ୍ଞା
ଆରେ ସେଇଠି ଶୁଭସ୍ମିତ ର ସରିଗଲାଣି ତୋର ଗୁପଚୁପ ସରା ମାନେ ଖିଆଟା ସରୁନି। ତମେ ଯିବ ଏଠୁ ଜଲ୍ଦି ଜଲ୍ଦି ଗୁପଚୁପ ହଟାଅ, ନହେଲେ ଆମର ଆଉ ଟାସ୍ ଜଳ ହେଇପାରିବନି ଆଜି। ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଡିଟିଏଚ୍ ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।